ସମ୍ବଲପୁରରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କର ଅତିରିକ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତ ଶିଳ୍ପ କ୍ଷେତ୍ରରେ, ଆଇଟି କ୍ଷେତ୍ରରେ, ନୂଆ ଜ୍ଞାନକୌଶଳ କ୍ଷେତ୍ରରେ ଆଗକୁ ବଢ଼ୁଥିବା ସେ କହିଛନ୍ତି। ଏହା ସହିତ ନୂଆ ଛାତ୍ର ନୂଆ ଟେକ୍ନୋଲୋଜିକୁ ଆପଣେଇବା କଥା କହିଛନ୍ତି। 103ଟି ମେଡାଲ ପ୍ରଦାନ କରାଯାଇଥିଲା। ଏଠି ଡକ୍ଟର ସୁରେନ୍ଦ୍ର ମେହେରଙ୍କୁ ଡିଲିଟ୍ ପ୍ରଦାନ କରାଯାଇଥିଲା। ପ୍ରଥମ ଥର ପାଇଁ ଗାଉନ୍ ବଦଳରେ ସମ୍ବଲପୁରୀ ଗାମୁଛା ବ୍ୟବହାର ହୋଇଥିଲା। ଫାଉଣ୍ଡେସନ୍ ଥିଲା GM କଲେଜର, ତ ସେଥିଲାଗି GM ୟୁନିଭର୍ସିଟି ହେଇଛି। ବହୁତ ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ତାର ଫାର୍ଷ୍ଟ କନ୍ଭୋକେସନ୍, ଆଉ ଭାଇସ୍ ଚାନ୍ସେଲର ଯାହା ରିପୋର୍ଟ ଦେଲେ କି GM ୟୁନିଭର୍ସିଟି ଗଲା 3 ବର୍ଷ ଭିତରେ ବହୁତ ପ୍ରୋଗ୍ରେସ୍ କରିଛି।